ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏଇଟା ପ୍ରଥମ ଓଡ଼ିଶାର ଐତିହାସିକ ଗସ୍ତ। ଏଇଟା ଭାରତବର୍ଷରେ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ତିନି ଦିନ ରହିନଥିଲେ। ତିନି ଦିନିଆ ରହଣି କାର୍ଯ୍ୟକ୍ରମ ଅଛି। ଓଡ଼ିଆ ଖାଦ୍ୟକୁ ଚାଖିବେ, ପରଖିବେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅଧ୍ୟୟନ କରିବେ ଏବଂ ଆଉ 15-20 ମିନିଟ୍ ଭିତରେ ଆମର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଆମର ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ। 2 ଘଣ୍ଟାର ବିଚାର ବିମର୍ଶ ଆଲୋଚନା ଚାଲିବ। ଓଡ଼ିଶା ପାଇଁ ଆଗାମୀ 25 ବର୍ଷର ରୂପରେଖ ଏଇ 2 ଘଣ୍ଟା ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ପୁରା ଚିଠା ଧରିକରି ଆଲୋଚନା ହେବ। ଓଡ଼ିଶାର ବିକାଶ ପାଇଁ କେଉଁଭଳି ଭାବରେ ପଦକ୍ଷେପ ନିଆଯିବ, କ'ଣ କ'ଣ କାର୍ଯ୍ୟ ଖସଡ଼ା ରହିବ ତାକୁ କାର୍ଯ୍ୟ ଖସଡ଼ା ଦେବେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଆଦାୟ କରିବେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯାହା କହନ୍ତି ତାହା କରିକରି ଦେଖାନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ବିଜେପିର ସରକାର ହୋଇଛି। ଆଜି ହରିୟାଣା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସବୁଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହୋଇକରି ଆଗକୁ ଆସିଛି, ରେକର୍ଡ ସଂଖ୍ୟକ ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ତାଙ୍କୁ ସେହି ଧରଣର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭାବବିହ୍ୱଳ ହୋଇଯାଇଛନ୍ତି ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଦେଖିକରି। ଏୟାରପୋର୍ଟ ପାଖରେ ସମ୍ବର୍ଦ୍ଧନା ଦିଆଯାଇଛି। ରାସ୍ତା ସାରା ଲକ୍ଷ ଲକ୍ଷ ଯୁବକ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ନରେନ୍ଦ୍ର ମୋଦିଙ୍କର ଗୋଟେ ଝଲକ ଦେଖିବା ପାଇଁ, ଯେ ଭାରତବର୍ଷ ଗୋଟେ ବିକାଶ ପୁରୁଷକୁ ଦେଖୁଛି। ଆଜି ଓଡ଼ିଶା ମାଟିରେ ତାଙ୍କର ପାଦ ପଡ଼ିଛି। 3 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ତାଙ୍କୁ ଅନୁଭବ କରିବେ, ଆକଳନ କରିବେ ଏବଂ ତାଙ୍କର ପାରଦର୍ଶିତା, ଦୂରଦର୍ଶିତାକୁ ଅନୁଭବ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।